ଆଜ୍ଞା। ଏକ ହବ। ଆଜି ଆମ ଗୋଟେ ଚାରି ଜଣିଆ ଟିମ୍ ପ୍ରାୟତଃ ଦ୍ୱିତୀୟ ଲହରୀ କରୋନା ଚାଲିଥିବା ସମୟରେ ମାସ୍କ, ସାନିଟାଇଜର୍ର ୟୁଜ୍ କରିକି ଆମେ ଆଜି ଲାଞ୍ଜିଗଡ଼ ବ୍ଲକକୁ ବୁଲିବାକୁ ଆସିଥିଲୁ। ଅନେକ ଲୋକଙ୍କର ଦୁଃଖ କଷ୍ଟ ଦେଖିବାକୁ ଆସିଥିଲୁ। ଇତିମଧ୍ୟରେ ଆମେ ଗୋଟିଏ ଗୋଟେ ଲାଞ୍ଜିଗଡ଼ ବ୍ଲକର ଗୋଟେ ଜଙ୍ଗଲର ମଝାମଝିରେ ଅଛୁ। ମୋ ସାଥିରେ ଅଛନ୍ତି କମ୍ରେଡ଼ ଦାମୋଦର ବେହେରା, କମ୍ରେଡ଼ ସଞ୍ଜୟ ସୁନାନୀ, କମ୍ରେଡ଼ କୁନାଲ ସୁନାନୀ। ତ ମୁଁ ଏବେ ଦାମ ଭାଇକୁ କହିବାକୁ ଚାହିଁବି ଯେ ଆମେ ଆଜି ଯେଉଁ ଲାଞ୍ଜିଗଡ଼ ବ୍ଲକ ଆସିଲୁ, ତା ଆଗରୁ ଯେଉଁ ଭବାନୀପାଟଣାରେ ଥିଲୁ, ଜୁନାଗଡ଼ରେ ଯେଉଁ ରହୁଥିଲୁ, ଆମକୁ କି ପ୍ରକାର ଲାଗୁଥିଲା ଆଉ ବର୍ତ୍ତମାନ ଲାଞ୍ଜିଗଡ଼ ବ୍ଲକକୁ ଆସିଲା ପରେ କେମିତି ଲାଗୁଛି? ମାନେ ପ୍ରକୃତି ବିନା ମଣିଷ ତିଷ୍ଠିବା ସମ୍ଭବ ନୁହଁ। ମୁଁ ଅନୁଭବ କରୁଛି, ମୁଁ ପୁଣି ଥରେ 80 ମସିହାକୁ ଫେରି ଆସିଛି ଏବଂ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମୁଁ ନିଜେ ଅନୁଭବ କରୁଛି ଯେ ବାସ୍ତବରେ ଆମେ ପୁଣି ଥରେ ପ୍ରକୃତିକୁ ସଜାଇବା ଦରକାର ଏବଂ ପ୍ରକୃତିକୁ ଭଲ ପାଇବା ଦରକାର। ଗଛ ଆମର ହିଁ ଜୀବନ, ଜଳ ଆମର ହିଁ ଜୀବନ, ଜଙ୍ଗଲ ଆମର ହିଁ ଜୀବିକା। ଏଇ କଥାକୁ ନେଇ ଆମେ ବଞ୍ଚିବା ଜରୁରୀ। ଯେଉଁମାନେ ବିକାଶ ନାଁରେ ବକ୍ସାଇଟ୍ ଖୋଳିବା ପାଇଁ ଚାହୁଁଛନ୍ତି, ପାହାଡ଼ ଭାଙ୍ଗିବା ପାଇଁ ଚାହୁଁଛନ୍ତି ଏବଂ ଆଦିବାସୀ ଡଙ୍ଗରିଆ ଝରିନାମାନଙ୍କୁ ବିସ୍ଥାପିତ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ବୁଝିଗଲେଣି ଯେ ପ୍ରକୃତିରେ ପ୍ରକୃତିକୁ ନ ସଜେଇଲେ ପୁଣି ଏକ ମହାମାରୀ ଆସିବ। ଯେମିତି କରୋନା ଆସିଛି, ସେମିତି ଆମକୁ ଭାଇଚାରା ରଖିବାକୁ ହେବ, ମାନବିକତାର ପରିଚୟ ଦେବାକୁ ହେବ। ଆମେ ଆଦିବାସୀ ଆଜି ଜୀବନ ଜୀବିକା ହରେଇକିରି କେମିତି ବଞ୍ଚୁଛି, କେତେ କଷ୍ଟରେ ଅଛି, ଦୁଃଖରେ ଅଛି, ତାର ପରିବାର କେତେ କଷ୍ଟରେ ଚଳାଉଛି, ସରକାର ବୁଝିବା ଦରକାର, ଜିଲ୍ଲା ପ୍ରଶାସନ ବୁଝିବା ଦରକାର ଏବଂ ପୁଣି ଥରେ ହୃଦୟର ସହିତ, ନିଷ୍ଠାର ସହିତ ପୁଣି ଜଙ୍ଗଲକୁ ତିଆରି କରିବା ଦରକାର, ଅକ୍ସିଜେନ୍ ପାଇବା ଦରକାର। ଆମେ ଆର୍ଟିଫିସିଆଲ ଅକ୍ସିଜେନ୍ ତିଆରି କରିବା ଉଚିତ ନୁହଁ। ଜଙ୍ଗଲ ଆମକୁ ଅକ୍ସିଜେନ୍ ଦେବ, ଏଇ ଭାବନା ରଖିକିରି ପୁଣି ଏକ ପୃଥିବୀକୁ ତିଆରି କରିବା ଦରକାର। ଆମ ଭାରତ, ଆମ ଓଡ଼ିଶା ଆଉ କଳାହାଣ୍ଡିକୁ ବନେଇବା ଦରକାର। କମ୍ରେଡ଼, ଆଉ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆମେ ଯେତେବେଳେ ଭବାନୀପାଟଣାରେ ମୁଁ ରହୁଛି, ଜୁନାଗଡ଼ରେ ଆପଣ ରହୁଛନ୍ତି, ଆମେ ଯେତେବେଳେ ନିଜ ଘରରୁ ବାହାରକୁ ବାହାରୁଛୁ, ଅନେକ ଲୋକ ତାଙ୍କ ମୁହଁରେ ମାସ୍କ ଆଉ ହାତରେ ସାନିଟାଇଜରର ବ୍ୟବସ୍ଥାରେ ରହୁଛନ୍ତି। କିନ୍ତୁ ଯେତେବେଳେ ଆମେ ଭବାନୀପାଟଣା ଆଉ ଜୁନାଗଡ଼ ଅଞ୍ଚଳକୁ ଆମେ ପରିତ୍ୟାଗ କଲୁ, ଯେତେବେଳେ ଲାଞ୍ଜିଗଡ଼ ବ୍ଲକକୁ ଆମେ ଆସିବା ପାଇଁ ଚେଷ୍ଟା କଲୁ, ସେ ସମୟରେ କୌଣସି ଲୋକଙ୍କ ମୁହଁରେ ମାସ୍କ ନଥିଲା କି କୌଣସି ହାତରେ ସାନିଟାଇଜର ନଥିଲା। ଆଉ ତା ସହିତ କୌଣସି ପଞ୍ଚାୟତ ମଧ୍ୟ କୌଣସି ରୋଗଗ୍ରସ୍ତ ନାହିଁ। ତ ଏଇ ଯେଉଁ ବ୍ୟବସ୍ଥାକୁ ନେଇ ଆପଣ କ'ଣ କହିବେ ଦ୍ୱିତୀୟ ଲହରୀ ପାଇଁ? ପ୍ରକୃତରେ ଅକ୍ସିଜେନ୍ ଭର୍ତ୍ତି ହେଇକିରି ଅଛି, ଜଙ୍ଗଲ ଅଛି, ଅକ୍ସିଜେନ୍ ଭର୍ତ୍ତି ହେଇକିରି ଅଛି। ଆଉ ଲୋକଙ୍କ ଭିତରେ ଯେଉଁ ପାରିଶ୍ରମିକ ମାନସିକତା ଅଛି, ଇମ୍ୟୁନିଟି ଭର୍ତ୍ତି ହେଇକିରି ଅଛି ଲୋକଙ୍କ ଭିତରେ, କରୋନା ତାଙ୍କୁ ଛୁଇଁ ପାରୁନି। ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଭାବୁଛନ୍ତି ଯେ ସହର ଲୋକଙ୍କୁ ନେଇ ବିକାଶ କୁହାଯାଏ, କିନ୍ତୁ ନା, ପ୍ରକୃତ ବିକାଶ, ପ୍ରକୃତ ଭାଇଚାରା, ପ୍ରକୃତ ମାନବିକତା ହେଉଛି ଗାଁରେ ଅଛି। ଗାଁ ଜନ୍ମ ଦେଇଛି ସହରକୁ ଏବଂ ସହରରେ ଯଦି ବୃକ୍ଷରୋପଣ ନ କରାଯିବ, ସହରରେ ଯଦି ଅକ୍ସିଜେନ୍ ବ୍ୟବସ୍ଥା ପ୍ରାକୃତିକ ଭାବେ ତିଆରି କରା ନଯିବ, ତାହେଲେ ସହରବାସୀ ଆଗାମୀ ଦିନରେ କେତେ ମହାମାରୀର ସମ୍ମୁଖୀନ ହେବେ, ଭବିଷ୍ୟତ କହିବ। ଧନ୍ୟବାଦ କମ୍ରେଡ଼।